ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କର ସୁନିତା। କିଛି ଭଲ କଥା ତ ନୁହେଁ, ପାଗଳି ଭଳିଆ ମୁଣ୍ଡକୁ ଯାହା ଆସେ। ଆପଣ ବହୁତ ସାରା ଖରାପ ଭିଡ଼ିଓ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ବହୁତ ଲୋକ ଅଛନ୍ତି, ଯେମିତି ଡବଲ୍ ମିନିଂ ୱାର୍ଡ଼ର କମେଡ଼ି ଭିଡ଼ିଓ ହଉ, କିଛି ବି ହଉ, ସବସ୍କ୍ରାଇବ୍ କରୁଛନ୍ତି ଏ ପାଗିଳିର ପାଗିଳି କଥାବାର୍ତ୍ତା ଶୁଣିବା ପାଇଁ। ଆପଣ ବି ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିଦେବେ। ଜଣେ ଦେଖିଲେ ବି ଢେର, ପାଗିଳି କଥା ଶୁଣିବା ହିଁ ବଡ଼ କଥା। ତ ଆଜିର ଟପିକ୍ ହେଉଛି କ୍ୟାନ୍ସର। ପାଖାପାଖି ଭାରତରେ ପ୍ରତ୍ୟେକ ବର୍ଷ 14 ଲକ୍ଷ ଲୋକ କ୍ୟାନ୍ସର ମୃତ୍ୟୁବରଣ କରନ୍ତି। କ୍ୟାନ୍ସର ଲଢ଼ିବା ପାଇଁ ବିଭିନ୍ନ ହସ୍ପିଟାଲ, ବିଭିନ୍ନ ସମାଜସେବୀ ସଂଗଠନ, କିଏ କେଶ ଦାନ କଲାଣି, କିଏ ଚୁଟି ଦାନ କଲାଣି, କିଏ କ୍ୟାନ୍ସର ଲୋକଙ୍କୁ ସାହାଯ୍ୟ କଲାଣି। ବଡ଼ ବଡ଼ କମ୍ପାନୀ କ୍ୟାନ୍ସର ପାଇଁ ବହୁତ ଟଙ୍କା ମାନେ ଦାନ କରନ୍ତି, ବଦାନ୍ୟ ବ୍ୟକ୍ତି ବନନ୍ତି। ସତରେ କ'ଣ ଆମେ କ୍ୟାନ୍ସରକୁ ଲଢ଼ୁଛେ? ଆମ ସରକାର ବି ହଉ, ସେ ଯେଉଁ ସରକାର ହଉ, ସତରେ କ'ଣ ଆମେ କ୍ୟାନ୍ସରକୁ ଲଢ଼ୁଛେ ନା ଲଢ଼ୁନେ? ଭାବିଲେ ପାନ, ଗୁଟକା, ଖଇନି, ବଡ଼ ବଡ଼ ଅକ୍ଷରେ ସିଗାରେଟ୍, ବଡ଼ ବଡ଼ ଅକ୍ଷରେ କ୍ୟାନ୍ସର ଲେଖା ହେଇଛି, ତଥାପି ଆମେ ତାକୁ ଖାଇବା, ବିକ୍ରି ବି ହେବ। ତାକୁ ବନ୍ଦ କରିଦେବା ବିକ୍ରି। ଯେ ଯିଏ ଯେ କ'ଣ ଯେ କମ୍ପାନୀ ଆକୁ ଖୋଲିଛି, ତାକୁ ବନ୍ଦ କରିଦେଲେ କ'ଣ ହେବ? ସତରେ କ'ଣ ଆମେ କ୍ୟାନ୍ସରରେ ଲଢ଼ୁଛେ? ମଦ, ବଡ଼ ବଡ଼ ଖମ୍ବାରେ ଲେଖା ହେଇଛି, ଆକୁ ଅତ୍ୟଧିକ ନେଲେ କ୍ୟାନ୍ସର, ତଥାପି ଆମେ ପିଉଛେ। 14 ଲକ୍ଷ ଲୋକ କ୍ୟାନ୍ସର ମରୁଛନ୍ତି, ତଥାପି ଆମେ ପିଉଛେ, ତଥାପି ସରକାର ତାକୁ ବିକ୍ରି କରୁଛନ୍ତି। କେଉଁଠି ନା କେଉଁଠି ସରକାର ବି ଜଡ଼ିତ। ଆପଣ ଯେକୌଣସି ଖାଦ୍ୟ ଖାଆନ୍ତୁ ଆଜ୍ଞା, ଅଣ୍ଡା, ମାଛ, ମାଂସ ଇଞ୍ଜେକ୍ସନ୍ ଦ୍ୱାରା, ପନିପରିବା, ଫଳ ସବୁଥିରେ ତ ଇଞ୍ଜେକ୍ସନ୍ ଦ୍ୱାରା କ୍ୟାନ୍ସର। ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଆଜ୍ଞା। ଯେଉଁ ଯେକୌଣସି ଜିନିଷ ଆପଣ ଖାଇବେ, ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ର ଛୋଟ ଛୋଟ କଣ, ପ୍ଲାଷ୍ଟିକ୍ର ଛୋଟ ଛୋଟ ଯେଉଁ ପ୍ଲାଷ୍ଟିକ୍ର ଅଣୁ ଅଛନ୍ତି, ସେ ଯେତେବେଳେ ମିଶିବେ ଖାଦ୍ୟରେ, ଆପଣ ତାକୁ ଖାଇଲେ ସେ ପେଟରେ କ'ଣ ହେବ? କ୍ୟାନ୍ସର ବି ହେବ। ହେବ କି ନାହିଁ? ତାହେଲେ କେଉଁଠି ନା କେଉଁଠି ଆମେ କ୍ୟାନ୍ସର ସହିତ ମିଛରେ ଲଢ଼ୁଛନ୍ତି। ଯିଏମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି, ଦାନ କରୁଛନ୍ତି, ଯେଉଁମାନଙ୍କୁ କ୍ୟାନ୍ସର ହେଇଯାଉଛି, କ୍ୟାନ୍ସର ଭଲ ହେଉଛନ୍ତି, ସେମାନେ ହୁଏତ ବଡ଼ ବଡ଼ କ୍ୟାନ୍ସର ରୋଗୀଙ୍କୁ ଦାନ କରୁଛନ୍ତି, କ୍ୟାନ୍ସର ହସ୍ପିଟାଲକୁ ଦାନ କରୁଛନ୍ତି, କିନ୍ତୁ କ୍ୟାନ୍ସରକୁ ମୂଳୋତ୍ପାଟନ କେମିତି କରାଯିବ ତା ବିଷୟରେ କେବେ ଭାବୁନାହାନ୍ତି କି ତାକୁ କେବେ ନେଇ ସେମାନେ ଚର୍ଚ୍ଚା ହିଁ କରୁନାହାନ୍ତି କି ପଦକ୍ଷେପ ନେଉନାହାନ୍ତି। ଆପଣ ଭାବନ୍ତୁ ତ, ସତରେ କ୍ୟାନ୍ସର ସହିତ ଆମେ କ'ଣ ଲଢ଼ୁଛେ? ଜମା ନୁହଁ। ମିଛରେ ଆଜ୍ଞା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଡାକ୍ତର, ନର୍ସ, ଏମାନେ ଯେଉଁ କ୍ୟାନ୍ସରର ବଡ଼ ବଡ଼ ହସ୍ପିଟାଲ, ଏମାନେ ପେଟ ଚାଲୁଛି ଆଜ୍ଞା ଏ କ୍ୟାନ୍ସରରୁ। ଆଉ କ୍ୟାନ୍ସର, ଆମେ କ୍ୟାନ୍ସର ଯେଉଁଠୁ ଉତ୍ପନ୍ନ ହେଉଛି ନା, ଆମେ ତାର ହିଁ କାରକ। କ୍ୟାନ୍ସର ହିଁ ଉତ୍ପନ୍ନ କରୁଛେ, ତାପରେ କହୁଛେ ଆମେ କ୍ୟାନ୍ସରକୁ ଲଢ଼ୁଛେ। ଆପଣଙ୍କର ଯେକୌଣସି ଖାଦ୍ୟ ହଉ, ଯେକୌଣସି ଖାଦ୍ୟ ହଉ, ସେଥିରେ ଯେଉଁ ସାର ବିଷ ସବୁ ମିଶା ଯାଉଛି, ସେ କେଉଁଠୁ ଆପଣଙ୍କ ଦେହରେ ଯାଇକି ସେ କ'ଣ କ୍ଷତି କରୁଥିବ? କ୍ୟାନ୍ସର। ମୃଦୁ ପାନୀୟ ଆପଣ ଯାହା ବି ନିଅନ୍ତୁ, ଆମର ଦେଶୀ ପଇଡ଼ ଅଛି, ତାକୁ ଛାଡ଼ିକି ଆପଣ ଯାହା ବି ନିଅନ୍ତୁ, ପଇଡ଼, ଲସି, ତାକୁ ଛାଡ଼ିକି ଆପଣ ଯାହା ବି ନିଅନ୍ତୁ, ସେ କ୍ୟାନ୍ସରର କାରକ। ବହୁତ କଳକାରଖାନା କରିଦେଲେ, ବହୁତ ବଡ଼ ଆମେ ପ୍ରଗତି କଲୁ, ତା ପଛରେ କ'ଣ କ୍ୟାନ୍ସର ହେଉନି? ରାସାୟନିକ ଯେଉଁ ସବୁ କେମିକାଲରେ ସବୁ ବିଭିନ୍ନ ଦ୍ରବ୍ୟ ସବୁ ବନାଯାଉଛି, ସେଥିରେ ଯେଉଁ କେମିକାଲ ଧୂଆଁ ବାହାରୁଛି, ସିଏ ବି ତ କ୍ୟାନ୍ସରର କାରକ। ସତରେ କ'ଣ ଆମେ କ୍ୟାନ୍ସରରେ ଲଢ଼ୁଛେ ନା ମିଛରେ? ପୁରୁଣା ଯୁଗକୁ ଆମେ ପଳେଇବା, କେବେ କବାର ମାନେ ଦେହରେ ଘା ହେଲେ, ଭଲ ନହେଲେ, ସେମାନେ ସବୁ ଅଧିକ ତାକୁ କ୍ଷତି କରି, ମାନେ ପାଣି କାଦୁଅରେ କାମ କଲେ ସେ ଯେହେତୁ ଠିକ୍ରେ ଟ୍ରିଟମେଣ୍ଟ ନିଅନ୍ତିନି, ସେ ବଡ଼ ହେଇକି ଘା ହେଇକି କ୍ୟାନ୍ସର ହେଉଥିଲା, ସିଏ ଅଲଗା କଥା ଆଜ୍ଞା। କିନ୍ତୁ ଏବେ ଆଧୁନିକ ସମାଜ, କ୍ୟାନ୍ସର ଆଜ୍ଞା, ପେଟ କ୍ୟାନ୍ସର ମୁଖ୍ୟ ହିସାବ ହେଉଛି ବିଦେଶରୁ କୋଟି କୋଟି ଟଙ୍କା ଆସିବ। କାହା ପାଇଁ? କ୍ୟାନ୍ସର ପାଇଁ। ବିଦେଶର ମେଡ଼ିସିନ ଆସିବ କ୍ୟାନ୍ସର ପାଇଁ। ଆମର ସବୁ ବ୍ୟବସ୍ଥା ଅଛି, ଆମେ ସେଠୁ ଅର୍ଥ ପାଉଛେ, ତ ଆମେ କାହିଁକି କ୍ୟାନ୍ସର ସହିତ ଲଢ଼ିବା? ସମାଜସେବୀ ମାନେ କିଏ କେଶ କାଟିକି ଦାନ କରିଦେଲେଣି। ଭାଇ, ଆମେ କାହିଁକି ସେସବୁ କରିବାକୁ ଯିବା? ଆମେ ଯଦି ଆମେ ଜାଣିଛେ ବିଷ, ଏଇଟାକୁ ପିଇଲେ ମରିବି, ତ ସେ ବିଷ ବୋତଲଟାକୁ ଉଖାଡ଼ି ଫୋପାଡ଼ି ଦେବା ନା ବାହାରେ? ଭାଇ, ବିଷଟାକୁ ରଖିକି କହିବେ ନା ସେଠି ଗନ୍ଧ ଆସୁଛି, ଥାଉ, କିଛି ଅସୁବିଧା ନାହିଁ। ସେମିତି ଏ ଡାକ୍ତରୀ ପାଠ ଯାହା ବି ଅଛି, ସେଥିରେ ଆଜ୍ଞା ଏଲୋପାତିକ ଔଷଧ ଯାହା ବି ଅଛି, ବିଦେଶୀ ମାନେ କୋଟି କୋଟି ଟଙ୍କା କମାଉଛନ୍ତି, ଜାଣିଛନ୍ତି, ଏଇ କ୍ୟାନ୍ସରରୁ। ତେଣୁ ପ୍ରକୃତ ଲଢ଼େଇ କେହି ଲଢ଼ିବାକୁ ଚାହୁଁନାହାନ୍ତି। ମିଛରେ ଖାଲି ଆମେ କ୍ୟାନ୍ସର କ୍ୟାନ୍ସର, ମିଛରେ ଆଜ୍ଞା। ଯାହାକୁ ହେଉଛି ସିଏ ତ ଲଢ଼ୁନାହିଁ ଆଜ୍ଞା। ହଁ, କଥା ଗୁଡ଼ା ମୋର ଟିକେ କଡ଼ା, କିନ୍ତୁ କଥାଟା ସତ କି ନାହିଁ କହିଲେ? ଯାହା ପାରି ଆମେ ମସଲା ମାନେ ବିଭିନ୍ନ କେମିକାଲ ୟୁଜ୍ କରିକି ମସଲା ହେଉଛି। ଆମେ ଶିଳ ବଟା ଆଜ୍ଞା ଭୁଲିଗଲେ। ଶିଳରେ ଯେଉଁ ବାଟିକି ଖାଉଥିଲେ ତାକୁ ଭୁଲିଗଲେ। କେମିକାଲ ଦେଇକି ପ୍ରୋସେସିଂ କରିଦେଉଛନ୍ତି, ଅଲଗା ଅଲଗା ସବୁ ଭେଜାଲ ମେଜାଲ ମିଶେଇକି ଆସିଯାଉଛି ଉପରେ ପୁରା ପିକ୍ଚର, ମାନେ ଅରିଜିନାଲ ଅରିଜିନାଲ। ସେ ଲଙ୍କା ହଉ, ଗୁଜୁରାତି ହଉ, ଯାହା ବି ହଉ, ତାର ପାଉଡ଼ର ଖାଉଛି ଆଜ୍ଞା। ଆଶୀର୍ବାଦ ଅଟା ହଲାଲ ସାର୍ଟିଫିକେଟ୍ ସହିତ ଦେଉଛି। କିନ୍ତୁ ଆପଣ ଜାଣନ୍ତି ଆଶୀର୍ବାଦ ଅଟାରେ ଯେଉଁ କେମିକାଲ ୟୁଜ୍ କରାହେଉଛି ତା ଦେହ ପାଇଁ କେତେ କ୍ଷତିକାରକ? ରୁଟିଟା ସଫ୍ଟ କରିବାରେ ଯେଉଁ କେମିକାଲଟା ୟୁଜ୍ କରାହେଉଛି ନା, ସେଇଟା ଆପଣଙ୍କ ଦେହରେ ହିଁ କ୍ୟାନ୍ସର। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କ୍ୟାନ୍ସର ପାଇଁ ଖାଦ୍ୟ ଖାଇ ଚାଲିଛେ। ଗୁପଚୁପ୍ ପାଣି, ଗୁପଚୁପ୍ ଯେଉଁ ପାଣି, ଆଜିକାଲି କେମିକାଲ ୟୁଜ୍ କରାଯାଉଛି ଟେଷ୍ଟ ବଢ଼ିବା ପାଇଁ। ଆଉ ରାମ୍ପୁଡ଼ି ରାମ୍ପୁଡ଼ିକି ଖାଇଦେଉଛେ, ସିଏ ବି କ୍ୟାନ୍ସର କାରକ। କେଉଁଠି ନା କେଉଁଠି ଆମେ କ୍ୟାନ୍ସରକୁ ଡାକି ଆଣୁଛେ। ମିଛରେ କାହିଁ କ୍ୟାନ୍ସର ଲଢ଼ୁଛି? ଯାହାକୁ ଭାଇ କ୍ୟାନ୍ସର ହେଉଛି ହଉ, ମୃତ୍ୟୁକୁ ତ ସିଏ ଡାକୁଛି, ଲଢ଼ିବାର ତ କେହି ନାହିଁ ଆଜ୍ଞା। ତ ଏଠି କାହା ସହିତ ଲଢ଼ିବେ? ସରକାର ନା ପଦକ୍ଷେପ ନେଉଛି ନା କେଉଁ ମାନେ ଛୋଟ ସମାଜ ଆମେ ଲଢ଼ିଥାନ୍ତୁ? ଏ ତ 150 କୋଟି, କେଉଁଠି ଲଢ଼ିବା? ତେଣୁ ଏ କ୍ୟାନ୍ସର ମିଛ କ୍ୟାନ୍ସର। ଏଠି ଆମେ ହିଁ କ୍ୟାନ୍ସର ପେଦା କରୁଛେ, ଆମେ ହିଁ କ୍ୟାନ୍ସରକୁ ଡାକୁଛେ, ତେଣୁ ଆମେ ହିଁ ମୃତ୍ୟୁ ସୁନିଶ୍ଚିତ। ଆଉ ଜଲ୍ଦି ମରିଗଲେ ଜନସଂଖ୍ୟା କମିବ। ଜନସଂଖ୍ୟା କମିବ କି ନାହିଁ ଜାଣିନି, କିନ୍ତୁ ଜନସଂଖ୍ୟା ନିୟନ୍ତ୍ରଣରେ ରହିବ। ଯେତେ ମରୁଛନ୍ତି ମରନ୍ତୁ। ଆଉ ଗୋଟେ କଥା, ଉର୍ଜା, ଉର୍ଜାର କେବେ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଆମର ଯେଉଁ ଜୀବନ ସିଏ ହେଉଛି ଉର୍ଜା। ତାର ନା ଜନ୍ମ ଅଛି ନା ତାକୁ କେହି ମାରିପାରିବେ। ପ୍ରାଣ ସିଏ ଆସିଛି, ସିଏ ଯିବ, ପୁଣି ନୂତନ ଶରୀରରେ ଆସିବ। କେବଳ ଉର୍ଜା ସମାନ ରହିବ, ରୂପାନ୍ତର ହେବ। ଜୟ ଜଗନ୍ନାଥ। କ୍ୟାନ୍ସର ଟପିକ୍ଟି କେମିତି ଲାଗିଲା ଆପଣ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଭଲ ନ ଲାଗିଲେ କମେଣ୍ଟ ବକ୍ସରେ କଷିକି ଗାଳି ଦେବେ। ଶୁଣିତା ମହାନ୍ତ ଶୁଣିବ, ଶଳା ପାଗିଳି କେତେ ଗପୁଛୁ, ଗପୁଥାରେ।